ପୋଖରୀ ଖୋଳା ନାଁରେ ରାଜସ୍ୱ ଲୁଟ୍ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଛତ୍ରଛାୟା ତଳେ ରହି ମାଫିଆ ଚଳାଇଛନ୍ତି ଏପରି କାମ, ଆଉ ଦେଖି ନ ଦେଖିଲା ଭଳି କାମ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ରାଜସ୍ୱ ବିଭାଗର କର୍ମଚାରୀ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଗ୍ରାମ ପଞ୍ଚାୟତର ରାଉଳ ହଜ ମୌଜାର ଦୃଶ୍ୟ। ଏଠି ନୂତନ ପୋଖରୀ ଖନନ କରିବାକୁ 8 ଲକ୍ଷ ବ୍ୟବରାଦ ହୋଇଛି। ନରେଗା ଯୋଜନାରେ ପୋଖରୀ ଖୋଳିବାର ସୂଚନା ଫଳକ ଲାଗିଛି, ହେଲେ ମେସିନ ଲଗାଇ ପଥର ଚୋରା ଚାଲାଣ କରାଯାଇଥିବା ଅଭିଯୋଗ ହୋଇଛି। ଏ ଯୋଉ ଆମର ଯୋଉ ଏନଆରସି କାମଟା ଚାଲିଛି ରାଉଳ ହଜରେ, ଆପଣ କେତେ କଣ ନେଇ କାମ କରୁଛନ୍ତି? କଣ କେତେ କଣ ନେଇ କାମ କରୁଛନ୍ତି? ଆପଣଙ୍କ ପାଖରେ ଏଷ୍ଟିମେଟ ଥିବ ତ? ମୁଁ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ କରିଥିଲି, ତାର ପିଡିଙ୍ଗ ବି କରିଥିଲି, ତହସିଲଦାରଙ୍କୁ କରିଥିଲି, ଆଉ ବିଡିଓଙ୍କ ସହିତ କଥା ହେଇଛି। 2 ଦିନ ପରେ ତାପରେ ମୁଁ ଆଉଥରେ ସେକେଣ୍ଡ ଥର ବି କଲେକ୍ଟରଙ୍କୁ ମେସେଜ କରିଥିଲି। ମେସେଜ କଲା ପରେ ମୋତେ ସନ୍ଧ୍ୟାବେଳକୁ ତହସିଲଦାର ଫୋନ୍ କଲେ, ଆମେ ଯାଇକି ପହଞ୍ଚିଲୁ। ଆଜି ଆସିଲେ ତହସିଲଦାର ଦେଖିକି ଯାଇଛନ୍ତି, ସେ ନିଜ ଆଖିରେ ଦେଖିଛନ୍ତି। ଏଥିରେ ସମ୍ପୃକ୍ତ VLW ଅଛନ୍ତି, GRS ଅଛନ୍ତି, ଆଉ ସରପଞ୍ଚ ବି ଅଛି। କାରଣ ସରପଞ୍ଚ ନ ଜାଣି ତ କାମ କିଛି ହବନି ନା। ମନେକର ତରଫରୁ ପୋଖରୀ ପାଇଁ କାମ ହିଁ ଆସିଥିଲା, ଯେହେତୁ ୱାର୍କର 8 ଲକ୍ଷ ଟଙ୍କା କାମ ହିଁ ଆସିଛି। ଆସିଲା ପରେ ପୋଖରୀ କିଛି ମାନେ ଯେତିକି ଯେତେ ତା ମାପ ରହିବା କଥା, ଯେତିକି ଲେନ୍ଥ ରହିବା କଥା, ସେତିକିରେ କିଛି ବି ନାହିଁ। ତାପରେ ସେମାନେ କେଉଁଠି କରିଛନ୍ତି ପଥର ଇଏ କରିବା ପାଇଁ, ମାନେ ପଥର କାଟିଛନ୍ତି, ପଥର କାଟି ସେ ପଥର ସପ୍ଲାଇ ହେଉଛି, ପଥର ଯାଉଛି କେଉଁଠି, ସେ ପଥର ଟଙ୍କା ପରମିଶନ ଦେଇଛି କାଟିବା ପାଇଁ କିଏ? ଏତେ 15 ଦିନ କାମ କରି 15 ଦିନ ଭିତରେ ଟଙ୍କାଟେ ପାଇ ନାହିଁ। ପୋଖରୀ ଖୋଳା ନାମରେ ଚାଲିଛି ମାଙ୍କଡ଼ା ପଥର ଚୋରା ଚାଲାଣ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ଟାଙ୍ଗୀ ଅତିରିକ୍ତ ତହସିଲଦାର ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଏଠାରୁ ମାଙ୍କଡ଼ା ପଥର ଚୋରା ଚାଲାଣ ହୋଇଥିବା ଏବଂ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଘଟଣାର ରିପୋର୍ଟ ପ୍ରଦାନ କରିବାକୁ କହିଛନ୍ତି। କମ୍ପ୍ଲେନ୍ ଯୋଗୁଁ ବର୍ତ୍ତମାନ ଆସିଲି, ଦେଖିଲି ପ୍ରାକ୍ଟିକାଲି ସେ ଜିନିଷ ପୋଖରୀ କ'ଣ ମନରେଗା ସ୍କିମ୍ ମାଧ୍ୟମରେ ପୋଖରୀ ଖୋଳା ହେଇଛି, କିନ୍ତୁ ପୋଖରୀ ଭଳି ଲାଗୁନି, କିନ୍ତୁ ଦେଖିଲା ବେଳକୁ ପଥର କଟା ହେଇକି ବିକ୍ରି ହେଇଥିଲା ଭଳି ଅନୁଭବ ହେଇଛି। ପଥର ବି ଯାଇଛି ହେରି ଅଲରେଡ଼ି, ତେଣୁ ଏଇଟା ପଥର କଟା ହେଉଛି ନା ପୋଖରୀ ହେଉଛି ମୁଁ କିଛି ଜାଣି ହେଉନି। ମୋତେ ଠିକ୍ କାର୍ଯ୍ୟାନୁଷ୍ଠାନ ତଦନ୍ତ ବର୍ତ୍ତମାନ ସ୍ଥାନୀୟ ଆରିଙ୍କୁ ମୁଁ ରିପୋର୍ଟ ମାଗିବି। ରିପୋର୍ଟ ଦେଲା ପରେ ସେ ରିପୋର୍ଟ ଉପରେ ବେସ୍ କରିକି କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ। ପ୍ରଶ୍ନ ଉଠୁଛି, ପଥର ଖଣିରେ ପୋଖରୀ କରିବାକୁ ଅନୁମତି ଦେଲା କିଏ? ନିରାକାରପୁର ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ GRS, ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ କିଭଳି ଖଣିରେ ପୋଖରୀ ଖୋଳିବାକୁ କରିଛନ୍ତି ସୁପାରିଶ? କିଏ କରୁଛି କାମ, ଆଉ ମାଙ୍କଡ଼ା ପଥର ନେଲା କିଏ? ସରକାରୀ ଅଧିକାରୀମାନେ କାମ ନାଁରେ ମାଙ୍କଡ଼ା ପଥର କାରବାର କରୁନାହାନ୍ତି ତ? ଏହାକୁ ନେଇ ସାଧାରଣରୁ ଉଠିଛି ପ୍ରଶ୍ନ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।